ଆମ କାଗଜ ଆମ ସାପ୍ତାହିକୀ ଇପିଏ ୱିକ୍ଲି ଏ ସପ୍ତାହର ଖବର ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ ପ୍ରକାଶ ପାଉଥିବା ଫଟୋ ସମ୍ବାଦ ଓ ଫଟୋ ଫିଚର ସାପ୍ତାହିକୀ ଇପିଏ ୱିକ୍ଲି 25 ବର୍ଷରେ ପଦାର୍ପଣ କରିଛି। ରୌପ୍ୟ ଜୟନ୍ତୀ ବର୍ଷର ତୃତୀୟ ସଂଖ୍ୟାରେ ରହିଛି ଫଟୋ ସହ ରାଜ୍ୟର ବିଭିନ୍ନ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବର। ଫଟୋ ସମ୍ବାଦ ଓ ଫଟୋ ଫିଚରରେ ଭରପୁର ଇପିଏ ୱିକ୍ଲିର ପ୍ରଥମ ପୃଷ୍ଠାରେ ରହିଛି ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ କ୍ଷତିପୂରଣ ଦିଅ ରାସ୍ତା ନିଅ ଶୀର୍ଷକ ଅନୁସନ୍ଧାନମୂଳକ ରିପୋର୍ଟ। ସରକାରୀ କର୍ମଚାରୀ କିଭଳି ହାଇକୋର୍ଟ ନିର୍ଦ୍ଦେଶକୁ ଅବମାନନା କରି ଲୋକଙ୍କ ଉପରେ ଜୁଲମ ଚଳାଇଛନ୍ତି ତା ଉପରେ ବିସ୍ତୃତ ତଥ୍ୟ ରହିଛି ଏଥିରେ। ଭୁବନେଶ୍ୱର ଉପକଣ୍ଠ ପଥରଗାଡ଼ିଆ ଶିଖରଚଣ୍ଡୀ ବିହାରରେ ଲିଜ୍ ପ୍ଲଟକୁ ତତ୍କାଳୀନ ଏଡିଏମ୍ ବାତିଲ କରିଦେଇଥିଲେ। ଏହା ବିରୁଦ୍ଧରେ ହାଇକୋର୍ଟକୁ ଯାଇଥିଲେ ଶିଖରଚଣ୍ଡୀ ବିହାର ଉନ୍ନୟନ ପରିଷଦ ସଦସ୍ୟମାନେ। ହାଇକୋର୍ଟ ଏଡିଏମ୍ଙ୍କ ନିଷ୍ପତ୍ତିକୁ ଭୁଲ ଦର୍ଶାଇ ଜମି ପରିଷଦ ସଦସ୍ୟମାନଙ୍କ ନାମରେ ରେଜିଷ୍ଟ୍ରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେମାନେ ଲକ୍ଷ ଲକ୍ଷ ଟଙ୍କା ରେଜିଷ୍ଟ୍ରେସନ୍ ଫି ଦେଇ ଜମି ହାତକୁ ନେଇଥିଲେ। ହଠାତ୍ କିଛି ସରକାରୀ କର୍ମଚାରୀ ଏହି ଜାଗା ଦଖଲକୁ ନେବା ପାଇଁ ଜେସିବି ଲଗାଇ କାମ ଆରମ୍ଭ କରିଥିଲେ। ଉନ୍ନୟନ ପରିଷଦ ସଦସ୍ୟମାନେ ଏହାକୁ ବେଆଇନ ଦର୍ଶାଇ ପ୍ରତିବାଦ କରିଛନ୍ତି। ଏ ସମ୍ପର୍କରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଏହି ଜମି ଦେଇ ରାସ୍ତା ନେବାକୁ ଉଦ୍ୟମ କରାଯାଉଛି। ସଦସ୍ୟମାନେ କହିଛନ୍ତି ରାସ୍ତା ନିଆଯାଉ କିନ୍ତୁ କ୍ଷତିପୂରଣ ଦିଆଯାଉ। ଅନ୍ୟ ଏକ ଖବରରେ ନିର୍ମାଣ ଦାୟିତ୍ୱରେ ଥିବା ଯନ୍ତ୍ରୀମାନଙ୍କ ଦାୟିତ୍ୱହୀନତା ସମ୍ପର୍କରେ ରହିଛି ରବିପ୍ରିୟ ଦାସଙ୍କ ଅକର୍ମାଙ୍କୁ ନିର୍ମାଣ ଦାୟିତ୍ୱ ସଂକ୍ରାନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ସଚିବାଳୟ ପଛପାର୍ଶ୍ୱ ତଥା ଖାରବେଳ ଭବନ ସମ୍ମୁଖରେ ରହିଛି ବରିଷ୍ଠ ଯନ୍ତ୍ରୀମାନଙ୍କ କାର୍ଯ୍ୟାଳୟ ନିର୍ମାଣ ସୌଧ। ଏହାର ପ୍ରବେଶ ପଥରେ ଡ୍ରେନ୍ ଯାଇଛି। ମୁକୁଳା ଡ୍ରେନ୍ ବୋର୍ଡ଼ ଲଗାଇ ଅଫିସରମାନେ ନିଶ୍ଚିତରେ ଅଛନ୍ତି। ଫଟୋ ସମ୍ବାଦ ପ୍ରକାଶ ପାଇବା ପରେ ନିର୍ମାଣ ସୌଧ ପ୍ରବେଶ ପଥ ପର୍ଯ୍ୟନ୍ତ ଡ୍ରେନ୍ କଡ଼ରେ ଥିବା ବାଉଁଶବାଡ଼ ଉଠାଇ ମାତ୍ର 10 ଫୁଟର ଏକ ଗ୍ରିଲ୍ ପଡ଼ିଛି, ଅନ୍ୟ ସବୁ ଖୋଲା। ମୁକୁଳା ଡ୍ରେନ୍ ବୋର୍ଡ଼ ବି ହଟିନି। ନିଜ କାର୍ଯ୍ୟାଳୟ ପ୍ରବେଶ ପଥ ଅସଜଡ଼ା ଥିବାବେଳେ ରାଜ୍ୟରେ ନିର୍ମାଣ କାର୍ଯ୍ୟ କିଭଳି ହେଉଛି ତାହା ଚିନ୍ତା କରିବା ଉଚିତ। ଏହି ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇ କହିଛନ୍ତି, ଯନ୍ତ୍ରୀମାନେ ସୂଚାଇ ଦେଉଛନ୍ତି ଯେ ଡ୍ରେନ୍ରେ ଆମେ ପଡ଼ୁ ପଛେ ଲୋକେ ନ ପଡ଼ନ୍ତୁ। ସମ୍ପାଦକୀୟରେ ରହିଛି ଦୁର୍ନୀତିଗ୍ରସ୍ତଙ୍କୁ ମନ୍ତ୍ରୀଙ୍କ ସମର୍ଥନ। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଏ ସଂକ୍ରାନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ସ୍ଥାନ ପାଇଛି ଚଳିତ ସଂଖ୍ୟାରେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ବିଜେଡି ବିଜେପିର କଥା କଟାକଟି ଉପରେ ସ୍ୱତନ୍ତ୍ର ରିପୋର୍ଟ ପ୍ରକାଶ ପାଇଛି। ଉଗ୍ରସେନ କର୍ମୀଙ୍କ ମରଣ ଯନ୍ତା ପାଲଟିଛି ହରିହର ଜୋର ପୋଲ। ଅର୍ଥ ଲଗାଣ କରି ସଂସ୍ଥାର ଠକେଇ, ତରଭୁଜ ବଜାର ବ୍ୟବସ୍ଥା ନାହିଁ, ଲାଭ ଉଠାଉଛନ୍ତି ବେପାରୀ, କ୍ଷତି ସହୁଛି ଚାଷୀ ଏବଂ ମହୁଲ ମହକରେ ମହକୁଛି ଅଞ୍ଚଳ। ମୂଲ ପାଉନି ଗୋଟାଳି ଖବର ଫଟୋ ସହ ପ୍ରକାଶିତ ହୋଇଛି। ଦେବିଦାସ ସାହୁଙ୍କ ପିଲେଟ୍ ପ୍ଲାଣ୍ଟ ଆରମ୍ଭକୁ ଅପେକ୍ଷା, ଖଣି ଅଞ୍ଚଳବାସୀ ଭୋଗିବେ ପାନୀୟ ଜଳ କଷ୍ଟ, ଲୋକଙ୍କ ସମସ୍ୟା ବଢ଼ୁଛି। ବୃହତ କମ୍ପାନୀ ଏବେ ଦେଖଣାହାରୀ ଖବର ସହ ବୀରୁ ସାହୁଙ୍କ ବୃନ୍ଦାବନ ମହୋତ୍ସବ। ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କ୍ରୀତଦାସ ପ୍ରସଙ୍ଗ ଖବର ସ୍ଥାନିତ ହୋଇଛି ଇପିଏ ୱିକ୍ଲିରେ। ଗଗନ ଶର୍ମାଙ୍କ ବିଳମ୍ବରେ ପହଞ୍ଚୁଛି ଓମଫେଡ୍, ଲଙ୍କା ଚାଷକୁ ପ୍ରୋତ୍ସାହନ। ବିଦ୍ୟାଧର ସାହୁଙ୍କ କଳାହାଣ୍ଡି ମେଡିକାଲ କଲେଜରେ ଏ ବର୍ଷ ନାମଲେଖା। ତ୍ରିକୋଣୀୟ ପ୍ରେମକୁ ନେଇ ହତ୍ୟା ଖବର ମଧ୍ୟ ସ୍ଥାନିତ ହୋଇଛି। ମନମୋହନ ସାମଲ ରାଜ୍ୟ ବିଜେପି ନୂତନ ସଭାପତି, ଶ୍ରୀ ଶ୍ରୀ ଅଭିରାମ ସରସ୍ୱତୀଙ୍କ ଯଜ୍ଞର ବିଶେଷତ୍ୱ, ଡକ୍ଟର ନୃସିଂହ ଷଡ଼ଙ୍ଗୀ ଓ ରମେଶ ମଙ୍ଗରାଜଙ୍କ କବିତା ପ୍ରକାଶ ପାଇଛି ଏଥର। ଡାକ୍ତର ଅନୁରାଗ ମିଶ୍ରଙ୍କ ଡାକ୍ତର ଡାଏରୀରେ ରହିଛି ମୂତ୍ରନଳୀରେ ସଂକ୍ରମଣର କାରଣ, ଏହାର ନିରାକରଣ ନେଇ ପରାମର୍ଶ ଦେଇଛନ୍ତି ସେ। ନରସିଂହ ଡାକୁଆଙ୍କ ଉଦ୍ୟୋଗ ବିକାଶ ପ୍ରମାଣପତ୍ର ବଣ୍ଟନ ସହ ଏ ସପ୍ତାହର ଘଟଣାବଳୀକୁ ନେଇ 2 ପୃଷ୍ଠାର ଫଟୋଚିତ୍ର ସ୍ଥାନିତ ହୋଇଛି ଚଳିତ ସଂଖ୍ୟାରେ। ନନ୍ଦିତା ଦାସଙ୍କ ଜୁଗାଡ଼ ଫିଲ୍ମକୁ ପ୍ରମୋଦକର ମୁକ୍ତ କରିଛନ୍ତି ରାଜ୍ୟ ସରକାର, ଏ ସଂକ୍ରାନ୍ତ ଖବର ଓ ଫଟୋ ପ୍ରକାଶ ପାଇଛି ଶେଷ ପୃଷ୍ଠାରେ। ସମ୍ପାଦକ ଅଞ୍ଜଳି ମିଶ୍ର, ସ୍ୱର ସୁମିତ୍ରା ପ୍ରଧାନ, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ବରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି। ଆମ କାଗଜ ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।